ରାୟଗଡ଼ା ସହର ସାଇପ୍ରିଆ ୱେଲଫେୟାର ଟ୍ରଷ୍ଟ ତରଫରୁ ପବିତ୍ର ଉତ୍କଳ ଦିବସ ଉପଲକ୍ଷେ ସ୍ଥାନୀୟ ତୁମ୍ବିଗୁଡ଼ା ଛକଠାରେ ଜନସାଧାରଣଙ୍କ ନିମନ୍ତେ ଦହି ପଣା ଓ ତରଭୁଜ ବଣ୍ଟନ କରାଯାଇଛି। ପ୍ରବଳ ଗରମକୁ ଦେଖି ଟ୍ରଷ୍ଟ ତରଫରୁ ଏହି ପଦକ୍ଷେପ ନିଆଯାଇଛି। ମୁଖ୍ୟ ଅତିଥି ଭାବେ ରାୟଗଡ଼ା ପୌର ପରିଷଦ ଅଧ୍ୟକ୍ଷ ଶ୍ରୀ ପି ମହେଶ ପଟ୍ଟନାୟକ ଯୋଗଦେଇ ଲୋକଙ୍କୁ ଦହିପଣା ଓ ତରଭୁଜ ବଣ୍ଟନ କରିଥିଲେ। ସମ୍ମାନିତ ଅତିଥି ଭାବେ ଶ୍ରୀ ରାଜପି ରାଓ ଯୋଗଦେଇ କାର୍ଯ୍ୟକ୍ରମକୁ ପ୍ରଶଂସା କରିଥିଲେ। ସାଇପ୍ରିଆ ୱେଲଫେୟାର ଟ୍ରଷ୍ଟର ସଭାପତି ଶ୍ରୀ ନନ୍ଦକିଶୋର ଚୌଧୁରୀଙ୍କ ଅଧ୍ୟକ୍ଷତାରେ ଆୟୋଜିତ କାର୍ଯ୍ୟକ୍ରମରେ ଟ୍ରଷ୍ଟର ସମସ୍ତ ସଭ୍ୟ ଯୋଗଦେଇ ସହଯୋଗ କରିଥିଲେ। ରାୟଗଡ଼ାରୁ ପି ଦିଲୀପ କୁମାରଙ୍କ ରିପୋର୍ଟ, କ୍ରାଇମ୍ 7 ନ୍ୟୁଜ୍।